ତମମାନେ ସବୁ କେମିତି ଅଛ? ସମସ୍ତଙ୍କର ଦେହ ଭଲ ଅଛି? ଆଜି ଆମେ ଗୋଟେ ନୂଆ ପାଠ ପଢିବା, ହେଲା? ସବୁ ଜାଣିବ କଣ ପଢିବା? ଜାଣିବନି? ଜାଣିଆ? ହଉ, ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ହେଲା? ଶରୀର କାହାକୁ କଣ କୁହାଯାଏ ଜାଣିଛ? କାହାକୁ କୁହାଯାଏ ଶରୀର? ଆମର ଦେହକୁ ଆମେ ଶରୀର କହୁ, ବୁଝିପାରିଲ? କଣ ଆମର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ଶରୀର କୁହାଯାଏ, ହେଲା? ତ ସେ ଶରୀରର କେତେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆମେ ତା ବିଷୟରେ ଜାଣିବା, ହେଲା? ଆମମାନଙ୍କୁ କଣ କୁହାଯିବ? ମଣିଷ। କଣ ଆମେ ମାନେ ସବୁ ମଣିଷ, ହେଲା? ତାହେଲେ ଗୋଟେ ମଣିଷର କେତେଟା ଆଖି ଅଛି? ଦିଟା ଆଖି। କେତେଟା ନାକ? ପାଟି କେତେଟା? କାନ, ହାତ, ଗୋଡ, ଜିଭ, ଗୋଟେ ଜିଭ, ମୁଣ୍ଡ ଗୋଟେ। ଆମର ପିଠି କୋଉଠି ଅଛି? ଆଗ ପଟେ ନା ପଛ ପଟେ? ପେଟ ଆଗ ପଟେ। ବୁଝିପାରିଲ? ଯେମିତି ଆମ ଏସବୁ ହଉଛି ଆମ ଶରୀରର ବାହାରର ଅଙ୍ଗ ପ୍ରତ୍ୟଙ୍ଗ, ବୁଝିଲ? କଣ ଆମ ଶରୀର ଭିତରେ ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି? ନହେଲେ ଆମେ କେମିତି ବଞ୍ଚୁଛନ୍ତି? ଅଛି ନା ବଞ୍ଚୁଛନ୍ତି? ତ ଯେମିତି ଆମ ଶରୀର ବାହାରେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଭିତରେ ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହେଲା? କଣ ସେଗୁଡାକ? ଆମେ ଯୋଉ ଖାଇବା ଖାଉଛନ୍ତି, ସେ ସବୁ କୋଉଠିକି ଯାଉଛି? ପେଟ ଭିତରକୁ। ପେଟ ଭିତରେ ଯାଇକି ଗୋଟେ ଜାଗାରେ ରହୁଥିବ ନା ରହୁଥିବ? ଆମେ ଯୋଉ ଖାଇବା ଖାଉଛନ୍ତି, ସେ ସବୁ ଖାଦ୍ୟ ନଳୀ ଦେଇକି ଯାଉଛି। କୋଉ ବାଟେ ଯାଉଛି? ହେଲା। ଆଉ ଆମ ଶରୀର ଭିତରେ କଣ ଅଛି? ଯକୃତ, ଫୁସଫୁସ, ଆଉ କଣ ଅଛି? ପାକସ୍ଥଳୀ, ହେଲା? ଏମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ହେଲା? ସେସବୁ ଆମକୁ ବଞ୍ଚିବାରେ ସାହାଯ୍ୟ କରେ, ବୁଝିପାରିଲ? ଆଜି ଜାଣିଲ? ଆଜି କଣ ଜାଣିଲ? ଆମ ଶରୀରର ବିଭିନ୍ନ ଅଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିଲେ, ହେଲା? କଣ କଣ?